ନୂଆ ନୂଆ ବାହାଘର ମନରେ କେତେ ସ୍ୱପ୍ନ ଆଉ କେତେ ଖୁସି, କିନ୍ତୁ ଏଇ ଖୁସି ଆଉ ବେଶୀ ଦିନ ରହିଲା ନାହିଁ। ବାପ ଘରକୁ ବୁଲିବାକୁ ଯାଇଥିଲା ବେଳେ ନବ ଦମ୍ପତିକୁ ଏକ ଘରେ ବନ୍ଦ କରି ନିଆଁ ଲଗାଇ ଦେଇଥିଲେ। ଆଉ ସକାଳେ ଦମ୍ପତିଙ୍କର ଦଗ୍ଧ ହୋଇଥିବା ମୃତଦେହ ପୁଲିସକୁ ମିଳିଥିଲା। ରାମପୁର ହାଟର ବେଗାତୁଇ ଗାଁରେ ପ୍ରଥମ ବୋମାମାଡ଼ କରାଯାଇଥିଲା ଓ ପରେ ନିଆଁ ଲଗାଇ ଦିଆଯାଇଥିଲା। ଏହି ଘଟଣାରେ ପ୍ରଥମେ ଲୋକ ନିଆଁ ଲଗାଇବାକୁ ଚେଷ୍ଟା କରିଥିଲେ ଓ ପରେ ପୁଲିସ ଅଗ୍ନିଶମ ବିଭାଗ ଫୋନ୍ କରିଥିଲେ, କିନ୍ତୁ ସେତେବେଳକୁ ନିଆଁ ଚାରିଆଡ଼େ ଲାଗିଯାଇଥିଲା। ପୁଲିସ ଏକ ଘରୁ 7ଟି ମୃତଦେହ ବାହାର କରିଥିଲା ଆଉ ସେମାନଙ୍କ ମଧ୍ୟରୁ ଏ ନବଦମ୍ପତି ଥିଲେ। ବାହାଘର ପରେ ଘରକୁ କନ୍ୟା ଯାଇଥିଲେ ସ୍ୱାମୀଙ୍କ ସହିତ ବୁଲିବାକୁ, କିନ୍ତୁ ଏହି ପଶ୍ଚିମବଙ୍ଗର ବୀରଭୂମି ହତ୍ୟାକାଣ୍ଡର ମୃତ୍ୟୁ ହୋଇଥିବା ଲୋକଙ୍କ ମଧ୍ୟରେ ନବବିବାହିତା ଦମ୍ପତି ରହିଛନ୍ତି। ନୂଆ ନୂଆ ବାହା ହୋଇଥିବା ଯେଉଁ ରହିଛନ୍ତି ନବଦମ୍ପତି ଦୁଇ ଜଣ, କେତେ ସ୍ୱପ୍ନ ଦେଖୁଥିଲା ବେଳେ କନ୍ୟା ଆସିଥିଲେ ନିଜର ବାପ ଘରକୁ ବୁଲିବା ପାଇଁ, କିନ୍ତୁ ଏମିତି ହୃଦୟ ବିଦାରକ ଘଟଣା ଘଟିବ ତାହା କେହି କେବେ ଭାବିନଥିବ।